ଶୀତ ସରିଲା, ଗ୍ରୀଷ୍ମ ଫେରିଲା, ବିଦେଶାଗତ ଅତିଥିଙ୍କ ଆଗମନରେ ସୁନ୍ଦର ଦିଶିଲାଣି କେନ୍ଦୁଝର। କିଚିରି ମିଚିରି ରାବରେ କୋଳାହଳ ହୋଇ ଉଠିଛି ସହରର ପାୱାର ହାଉସ ପୋଖରୀ। ପାଣିରେ ଥିବା ଦଳ ଉପରେ ପକ୍ଷୀଙ୍କ ବସାକୁ ଦେଖି ବେଶ କିଛି ସମୟ ଅଟକି ଯାଉଛନ୍ତି ଯାତ୍ରୀ। ଗ୍ରୀଷ୍ମ ଆସିଲେ ଏଠାକୁ କାହିଁ କେତେ ଦୂରରୁ ଉଡ଼ି ଆସନ୍ତି ହଜାର ହଜାର ହ୍ୱିସ୍ଲିଂ ଡଗ। ଏ ବିଦେଶାଗତ ପକ୍ଷୀଙ୍କୁ ଦେଖିବାକୁ ପୋଖରୀ ନିକଟରେ ସ୍ଥାନୀୟ ଲୋକଙ୍କର ମଧ୍ୟ ବେଶ ଭିଡ଼ ଜମୁଛି। ଏ ପକ୍ଷୀଗୁଡ଼ା ଶୀତ ଦିନରେ ଆସନ୍ତି, ଆଗରୁ ଚିଲିକାରେ ଦେଖିବା ପାଇଁ ମିଳୁଥିଲା, କିନ୍ତୁ ଏବେ ଆମ ଘର ପାଖରେ ଆସିକିନା ରହୁଛନ୍ତି। ଯେହେତୁ ପୋଖରୀଟା ଅଛି, ଏଗୁଡ଼ା ସନ୍ଧ୍ୟାବେଳେ ହିଁ ଆସିକି ଆମେ ଦେଖୁ। ଯେତେବେଳେ ଆମେ ଆସିକି ଦେଖୁ ପକ୍ଷୀଗୁଡ଼ା, ସେତେବେଳେ ସନ୍ଧ୍ୟା ହେଇଯାଇଥିବାରୁ ପୁରା ସନ୍ଧ୍ୟାବେଳେ ଏକା ସାଙ୍ଗରେ ହିଁ ଉଡ଼ନ୍ତି। ବହୁତ ଖୁସି ଲାଗେ ଦେଖିବା ପାଇଁ, କ'ଣ ନା ଆମେ ଚିଲିକା ତ ଯାଇପାରୁନୁ, ଏଇଠି ଘର ପାଖରେ ହିଁ ମଜା ନେଇପାରୁଛୁ। ବହୁତ ଖୁସି ଲାଗୁଛି, ଆମେ ପକ୍ଷୀ ଦେଖିବା ପାଇଁ ଚିଲିକା ଯାଉଥିଲୁ ବୁଲିବା ପାଇଁ, ଏବେ ଏଇଠି ଆସିକିନା ବସୁଛନ୍ତି। କିନ୍ତୁ ଦଳ ଫଳ ଅଛି ବୋଲି ତାଙ୍କୁ ସୁବିଧା ହେଉନି ରହିବା ପାଇଁ। ଯଦି ଦଳ ଫଳ ପରିଷ୍କାର କରିଦିଅନ୍ତେ ଆହୁରି ପକ୍ଷୀ ଆସିଥାନ୍ତେ, ଆମେ ବହୁତ ପକ୍ଷୀ ଆହୁରି ଆସିଥାନ୍ତେ, ଆମେ ଖୁସି ହେଇପାରିଥାନ୍ତୁ ଆହୁରି ଦେଖିକିନା। ଆଉ ଟିକେ ଯଦି ସଫା ହେଇଥାନ୍ତା ଦଳ ହେଇକି, ପୁରା ପୋଖରୀଟା ପାଣି ହିଁ ଦେଖାଯାଉନି, ପୁରା ପୁରା ପରିଷ୍କାର କରିଥିଲେ ଆହୁରି ପକ୍ଷୀ ଆସିଥାନ୍ତେ, ଆମେ ଆହୁରି ଉପଭୋଗ କରିଥାନ୍ତୁ। ବହୁତ ଖୁସି ଲାଗେ ପକ୍ଷୀ ଉଡ଼ିଲେ, ଆକାଶ ସାଙ୍ଗେ ଉଡ଼ିଲେ ବହୁତ ବଢ଼ିଆ ଦେଖାଯାଉଛି। ଦିନ ଥିଲା ଏହି ପୋଖରୀରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି ସାରା କେନ୍ଦୁଝର ସହରକୁ ଆଲୋକିତ କରୁଥିଲା, ସେଥିପାଇଁ ନା ତାର ପାୱାର ହାଉସ ପୋଖରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଅତି ନିକଟରେ ଅବସ୍ଥିତ ଏହି ପୋଖରୀ କିନ୍ତୁ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଛି। ଅଳିଆ ଆବର୍ଜନା ଓ ଦଳରେ ଭର୍ତ୍ତି ହୋଇଯାଇଛି ଏହାର ଉପରିଭାଗ। ଚଳିତ ବର୍ଷ 500ରୁ ଅଧିକ ହ୍ୱିସ୍ଲିଂ ଡଗ୍ ପାୱାର ହାଉସ ପୋଖରୀରେ ଥିବା କହିଛନ୍ତି କେନ୍ଦୁଝର ଡିଏଫଓ। ଫଳରେ ଏହି ଐତିହାସିକ ପୋଖରୀର ପୁନରୁଦ୍ଧାର କରାଗଲେ ଏଠାକୁ ଅଧିକ ସଂଖ୍ୟାରେ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇପାରିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ରାଜାର ପୋଖରୀ, ଆଜ୍ଞା, ଆଗରୁ ଆପଣମାନେ ବି ଦେଖିଥିବେ, ଲୋକ କେନ୍ଦୁଝର ସହରବାସୀ ବି ଜାଣିଛନ୍ତି ଯେ ପାୱାର ହାଉସ ପୋଖରୀର କ'ଣ ଥିଲା ଅବସ୍ଥା, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଯେ ଆପଣମାନେ ଦେଖୁଥିବେ ପୋଖରୀର, ଯେତେ ବାହାରୁ ଯେଉଁ ପକ୍ଷୀ ବିଦେଶୀ ପକ୍ଷୀ ଆମର ଆସୁଛନ୍ତି ବସୁଛନ୍ତି, ଲୋକ ସେ ବାବଦରେ କିଛି ଜାଣି ବି ପାରୁନାହାନ୍ତି ଆଜ୍ଞା। ଏଣୁ ବିନୀତ ଅନୁରୋଧ କରୁଛୁ ଆପଣମାନଙ୍କୁ ଗଣମାଧ୍ୟମରେ ଯେ କେଲିବନ ପୋଖରୀକୁ ପୁନର୍ବାର ଭଲ ଭାବରେ ସଫା କରାଯାଉ, ଏ ପକ୍ଷୀମାନଙ୍କୁ ଆଜ୍ଞା ବସାମି ଦିଅନ୍ତୁ, ପକ୍ଷୀମାନେ ବି ମାନେ ବଞ୍ଚନ୍ତୁ, ଲୋକମାନେ ଉପଭୋଗ କରନ୍ତୁ ଆଜ୍ଞା। ପ୍ରାୟ ଚବିଶଶହ ପକ୍ଷୀର ଗଣନା ନମ୍ବର ଆମେ ସେଠି ପାଇଥିଲୁ, କିନ୍ତୁ ଏଇଠି ପାୱାର ହାଉସ ପୋଖରୀ ଯେଉଁ ଟାଉନ୍ରେ ଅଛି ସେଦିନ ଏଇଠିରେ ପକ୍ଷୀ ନଥିଲେ, କିନ୍ତୁ ଏବେ କିଛି ଦିନ ହେଲାଣି ଆମେ ଦେଖୁଛୁ ହ୍ୱିସ୍ଲିଂ ଡକ୍ ବହୁତ ମାତ୍ରାରେ ପାଖାପାଖି 500 ଘଣ୍ଟା ଥିବେ, ଏତେ ମାତ୍ରାରେ ସେଇଠି ଆସୁଛନ୍ତି। ଇଟ୍ ଇଜ୍ ଇନ୍ ହାର୍ଟ ଅଫ୍ ଦ ଟାଉନ୍, ପୁରା ଟାଉନ୍ ମଝିରେ ଚାରିଆଡ଼େ ଘର, ବିଲ୍ଡିଂ, ମନ୍ଦିର ଅଛି। ଏଇଟା ଲୋକାଲ୍ ମାଇଗ୍ରେସନ୍, ଲୋକାଲି ଆମର ପ୍ରାୟ ଚିଲ୍କାରୁ ମାଇଗ୍ରେସନ୍ ହୁଏ, ତ ସେଠିକାର ଥିବ। ଆର୍ ଆଖପାଖ ଯେଉଁ ବିଗ୍ ୱାଟର୍ ବଡ଼ି ଅଛନ୍ତି, ଡ୍ୟାମ୍, ସେଠୁ ବି ଆସିପାରନ୍ତି। ସେ ପୋଖରୀରେ ଖାଇବା ବହୁତ ଅଛି, ଆଖପାଖ ଦୁଇଟା ଗଛ ତ ନାହିଁ, କିନ୍ତୁ ଖାଇବା ଦଳ ୱାଟର୍ ୱିଡ୍ ସେଥିରେ ବହୁତ ଅଛି, ତ ସେଥିପାଇଁ ବି ସେ ଆସୁଛନ୍ତି, ରହୁଛନ୍ତି। ପ୍ରଦୂଷଣ ବୃଦ୍ଧି ଫଳରେ ପରିବେଶ ଅସନ୍ତୁଳିତ ହୋଇପଡ଼ିଛି, ଫଳରେ ପକ୍ଷୀବଂଶ ଧୀରେ ଧୀରେ ଲୋପ ପାଇବାକୁ ଲାଗିଛି। ଏଭଳି ସ୍ଥିତିରେ ଜିଲ୍ଲାରେ ବୃଦ୍ଧି ପାଉଥିବା ବିଦେଶାଗତ ପକ୍ଷୀଙ୍କୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ପରିବେଶବିତ୍। କେନ୍ଦୁଝର ପାୱାର ହାଉସ ପୋଖରୀ ନିକଟରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦୀଗୋଷ୍ଠୀ।